ଆଜି ଓଡ଼ିଶା ବନ୍ଦର କୋରାପୁଟରେ ପ୍ରଭାବ ପଡ଼ିଛି। କୋରାପୁଟ ଜିଲ୍ଲାର କଂଗ୍ରେସ ତରଫରୁ ଆଜି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି କଂଗ୍ରେସ ଦଳ। ରୂପକ ତରଙ୍କ ଅଧ୍ୟକ୍ଷତାରେ ଆଜି କୋରାପୁଟର ଅକ ଚକ ବନ୍ଦ ରହିଛି। କୋରାପୁଟ ଜିଲ୍ଲାରୁ ପ୍ରଶାନ୍ତ ଟାକ୍ରି, ଭଞ୍ଜଦୂତ ଖବର। କୋରାପୁଟରେ କଂଗ୍ରେସର 12 ଘଣ୍ଟିଆ ବନ୍ଦ ପାଳନ। ସ୍ୱର୍ଗତ ସୌମ୍ୟାଶ୍ରୀଙ୍କ ପରିବାରକୁ ନ୍ୟାୟ ପ୍ରଦାନ ସହ ଏ ଘଟଣାର ନ୍ୟାୟିକ ବ୍ୟବସ୍ଥା ପାଇଁ ଆଜି ରାଜ୍ୟ କଂଗ୍ରେସର ଆହ୍ୱାନ କ୍ରମେ କୋରାପୁଟ ଜିଲ୍ଲା କଂଗ୍ରେସ 12 ଘଣ୍ଟିଆ ଜିଲ୍ଲା ବନ୍ଦ ଡାକରା ଦେଇଛି। ପୁରା ପଲ୍ଲୀଠୁ ଧରି ସହର ଯାଏଁ ସବୁଠି ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଚକ ଅଖଠୁ ବ୍ୟବସାୟିକ ପ୍ରତିଷ୍ଠାନ ଯାଇ ସମସ୍ତେ ଏହି ବନ୍ଦରେ ସାମିଲ ହୋଇଛନ୍ତି। ଏହି ବନ୍ଦ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଥିବା ବେଳେ ବନ୍ଦକୁ ସଫଳ କରିବାକୁ ଜିଲ୍ଲାର ତୁଙ୍ଗ ନେତାମାନେ ସାମିଲ ହୋଇଥିଲେ। ସହରର ମୁଖ୍ୟ ଛକଗୁଡ଼ିକରେ କଂଗ୍ରେସ କର୍ମୀ ଓ ନେତାମାନେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ସହ ଏହି ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରିବାର ଦେଖାଯାଇଥିଲା। ମୁଖ୍ୟ ବଜାର ଓ ଛକଗୁଡ଼ିକ ଆଜି ଜନଶୂନ୍ୟ ହୋଇପଡ଼ିଥିବାର ଦେଖାଯାଇଥିଲା। କୋରାପୁଟ ଜିଲ୍ଲାରୁ ପ୍ରଶାନ୍ତ ଟାକ୍ରିଙ୍କ ରିପୋର୍ଟ, ଭଞ୍ଜଦୂତ ଖବର। ନ୍ୟାୟ ପାଇଁ ପ୍ରାୟ 6 ମାସ ହେବ ସମସ୍ତଙ୍କ ପାଖକୁ ଗଲା, କେହି ହେଲେ ମଧ୍ୟ ତା କଥାକୁ ବିଶ୍ୱାସ କଲେ ନାହିଁ। ତେଣୁ ନାରୀର ସେଇ କହକୁ, ଛାତ୍ରୀର ସେଇ କହକୁ ଆଜି ସମାଜ ଅବିଶ୍ୱାସରେ ନେଉଛି। ଯେଉଁ ବିଶ୍ୱାସ ନାରୀ ପାଇବା କଥା, ଯେଉଁ ସମ୍ମାନ ପାଇବା କଥା, ସେ ସମ୍ମାନ ବର୍ତ୍ତମାନ ନାହିଁ। ତେଣୁ ଯେକୌଣସି ରାଜନୈତିକ ବ୍ୟକ୍ତି ବିଶେଷ ହୁଅନ୍ତୁ, ସେ ସରକାର ସମୟରେ ଏଇଭଳିଆ ଘଟଣା ଘଟିଥିଲା, ସେ ସରକାର ସମୟରେ ଏମିତି ହେଇଥିଲା, ତାଙ୍କ ସମୟରେ ଏମିତି ହେଇଥିଲା, ଏଭଳିଆ ବାହାଦୁରୀ ପଣିଆ ଅଭିଭାଷଣ ରଖନ୍ତୁ ନାହିଁ। ଯେହେତୁ ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ସମ୍ବେଦନଶୀଳ ଘଟଣା, ଯଦି ରାଜ୍ୟର ପୋଲିସ ପ୍ରଶାସନ, ରାଜ୍ୟର ମନ୍ତ୍ରୀ, ରାଜ୍ୟର ସାଂସଦ ଏମାନେ ଯଦି ଅସହାୟ ହେବେ, ଜଣେ ଛାତ୍ରୀ ଯିଏ ପାଠ ପଢ଼ୁଛି ତାର ଯଦି ଅସହାୟ ହେବେ, ତାହେଲେ ସେ ଯିବ କାହା ପାଖକୁ? କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଲେ ଯେ ଯେକୌଣସି ପୋଲିସ ଷ୍ଟେସନ ଗଲେ ମଧ୍ୟ ଏଫଆଇଆର୍ ରେଜିଷ୍ଟ୍ରେସନ ହେବ। ଆପଣ ଦେଖିବେ, ଜଣେ ଯାଇକି ପୋଲିସ ଷ୍ଟେସନରେ 6 ମାସ କାଳ ଦେଲା। 2 ତାରିଖ ଦିନ ଆପଣ ଦେଖିବେ, ବାଲେଶ୍ୱରର ସମ୍ବାଦ, ବିଭିନ୍ନ ଖବରକାଗଜରେ ସେ ଅଭିଯୋଗ କରିଥିବା ଖବର ମଧ୍ୟ ପ୍ରକାଶ ହେଇଥିଲା। କିନ୍ତୁ ଆଜି ବଡ଼ି ପରିତାପର ବିଷୟ, ଜଣେ ଯିଏକି ବିଜେପିର ପ୍ରମୁଖ ଶାଖା ଏବିଭିପିର ଛାତ୍ରୀ, ଜଣେ ଆତ୍ମରକ୍ଷା କୌଶଳ ମଧ୍ୟ ଶିକ୍ଷା କରିଥିଲେ, ଆଉ ଯେଉଁଭଳିଆ ଭାବରେ ଜଣେ ଶିକ୍ଷକ ଠାରୁ ସେ ମାନସିକ ଶାରୀରିକ ନିର୍ଯାତିତ ହେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ସାରା ଓଡ଼ିଶା ପାଇଁ, ସାରା ଭାରତବର୍ଷ ପାଇଁ ନିନ୍ଦନୀୟ ଘଟଣା। ଆଉ ଯେଉଁଭଳିଆ ଭାବରେ ସେ ନିଜକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କଲା, ନିଜର ଜୀବନକୁ ଶେଷ କରିବା ପାଇଁ ବାଧ୍ୟ ହେଲା, ତା ମନରେ କେତେ କଷ୍ଟ ହେଇଥିବ। ତେଣୁ ଆଜି ଆମ କୋରାପୁଟରେ ସମସ୍ତ ଜରୁରୀକାଳୀନ ସେବାକୁ ଛାଡ଼ିଲେ ସମସ୍ତ ପ୍ରକାର ଦୋକାନ ବଜାର, ସମସ୍ତ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନକୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଆଜି ଏହି ବନ୍ଦକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ। ଇଏ ଲଢ଼େଇ କେବଳ କଂଗ୍ରେସର ଲଢ଼େଇ ନୁହେଁ, ଏଇ ସେ କୋହଭରା ଦିବଙ୍ଗତ ଯିଏ ଆମମାନଙ୍କର ଭଉଣୀ ରହିଲା, ତାର ଆତ୍ମାର ଲଢ଼େଇ। ହଜାର ହଜାର ମହିଳା ଆଜି ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ତେଣୁ ତାଙ୍କର ସୁରକ୍ଷା ପାଇଁ ଆଜି ସରକାରଙ୍କ ପାଖରେ, ସରକାର କିଛି ଜଣଙ୍କୁ ସସ୍ପେଣ୍ଡ, କିଛି ଜଣଙ୍କୁ ଡିସମିସ୍, କିଛି ଜଣଙ୍କୁ ଟ୍ରାନ୍ସଫର୍ କରିକି ଯେଉଁ ବାହାବା ନେବା ପାଇଁ ଚାହୁଁଛନ୍ତି, ଏବେ ମଧ୍ୟ ତାହା ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଯେଉଁମାନେ ପ୍ରକୃତରେ ଦୋଷୀ, ଯେଉଁ ରାଜନେତାଙ୍କ ପାଖରେ ଯାଇଥିଲା, କାହିଁକି ସେମାନେ କର୍ଣ୍ଣପାତ କଲେ ନାହିଁ? କାହିଁକି ପୋଲିସ ପ୍ରଶାସନ କର୍ଣ୍ଣପାତ କଲା ନାହିଁ? ତେଣୁ ଯେଉଁମାନେ, ଯେଉଁ ସାଂସଦ, ବିଧାୟକ, ମନ୍ତ୍ରୀ, ଜିଲ୍ଲାପାଳ